द्यौरुग्रा पृथिवी च दृढा येन स्वहस्तभितं येन नाकः जो अन्तरिक्षे रजसो विमानः कस्मै देवाय हविषा विधेम। बाळक मोर बोल कर आजर अध्याय को समस्त श्रोतावर्ग को समस्त दर्शक वर्ग को श्रद्धा सम्मान भक्ति नवेदन करुच्छी। आज आम गहन रे जो बाळक बाळिका मैंने अच्छा आमे जड़े बाळिकांकर परिचय पूर्वरु जानी से पितामाता परिचय आगु जानी आउ जो तीन जन बाळक बाळिका अच्छा से परिचय और से पितामाता परिचय जानवा तापर निजर विचार को आगो को नवा किसी भल काम कर संकल्प नवा निज भितर दोष दुर्गुण को दूर करने चेष्टा करवा भल मनीष होवार योजन निजक सामिल करने चेष्टा करवा जो तोर परिचय कहलु क्षीराब्दित नया साहू मुनोदी साहू पूर्णचंद्र साहू हाँ जो तो परिचय कहलु लक्ष्मी प्रिया साहू रवींद्र कुमार साहू भुवन सुरेश आगे पिला को दिंतु पिलार परिचय दिंतु प्रियम प्रियांशु साहू हाँ मांग दियो लकीना साहू ओडगा प्रदीप कुमार साहू ओडगा बलभद्रपुर बहुत धन्यवाद। आम समस्त परिचय जानले उद्देश्य हूँ समाज रे अनेक जिनस को आम पा आम पाखे जहाँ अभाव अनुभव करें अनेक समय अभाव अनुभव करुच्छू बुझा दरकार अभाव अनुभव मान आम धनर अभाव कथा कहनु अनेक जिनस बर्तमान पितामाता मैंने अनुभव करुँच आम पिलाटी बेले जदि यही सुविधा था ज्ञान में आम अधिकार हो पारि था एमती सुविधा थे आम जीवन में आउ किसी भल कथा जापारी था बर्तमान किसी ज्ञानर अभाव अनुभव आम करुँ पितामाता मैंने आम चाहूँ आम जो अभाव अनुभव करुचु आम पाने से अभाव न पड़ू अर्थ जमी आम पाठ पढ़ला बेले पाटी बेले आम जो सुख सुविधा वंचित थे आम पा सर्वदा सुख सुविधा देवाई चेषा करुचु ना नहीं आम जमी कष्ट पाठ पढ़ु से आम पिला न पढ़ु भलि पढ़ु अच्छा चिंतन करम पिला बेले जो जो ज्ञान आमको गुरुजन मैंने दौले बर्तमान आम आम पाला से ज्ञान दौचु कि ना कार्यव्यस्तार आम से ज्ञान रू वंचित करुचु आम बापा माँ मैंने आमको संध्या बेले बसई जमी विभिन्न प्रकार नीति उपदेश श्रृंखला चरित्रवत्ता शिक्षा दौले माँ मध्य कान पाखे बसी झीव को पुह को विभिन्न कथा उपदेश दौले आम से जो भाव आमर थिला जो जिनसटा आम पाते आमर पुत्र कन्या मान को आम से दवापाई के योजना करें सांगे केसी निजर पिलादेश देवार योजना मध्य अच्छु केमको समय ना आम एपरी प्रकार बर्तमान समय को विनियोग करुचे निजर संतान संततिकर जीवन को जे नष्ट करुचे बोली विचार कर पार ना कारण भलि बुझंतु आपण संतान संतति माने आपण पाखरे किछि दिन रहिबे से माने बाहरे अनेक दिन रहिबे आजिकल पाठ पढ़ा पिला माने आपण पाखरे पांच वर्ष सात वर्ष रहिबे तापर से माने विद्यालय को पाठ पढ़िया जिबे बड़ विद्यालय उच्च विद्यालय पाठ पढ़िबे तापर धीरे धीरे महाविद्यालय को जिबे तापर अनेक तांकर जीवन लक्ष्य पाठ पढ़ी सारापर से पद पदवी की जिते जी से आपण सांगे रही है ना बाहर रही बाहर को पठेबा पूर्व जमी पिलार खाद्य आप प्रस्तुत करती वस्त्र परिष्कार कर दिखती पिलार सब आवश्यकता आप पूरण कर पठाती से पिलाटी बाहर केमी अन्न मान द्वारा प्रभावित हम ना लाच नब ना ठकामी करना चोरी करें से ज्ञान देखें आपण पिला बड़ापर जब चोरी कर सम्मान रही तो लाच नहीं जो जेल को जब पचारे कह कौ बापमा पु झी ये खराब रही ना भल लगे खराब लगे तेनाली अंत पक ए समय दिंतु धनपाई बहुत समय दे पदवीपाई बहुत समय दे चाकरी बहुत समय दे खाया पीवाई बहुत समय दे रोषवास सबू समय दे सोफा किणवे पलंग किणवे टी किणवे फ्रिज किणवे समय दे अंत पक मणीषटा या कि समय दिं आपमा हूँ प्रथम गुरु माँ हूँ प्रथम गुरु बापा हूँ द्वितीय गुरु तापर शिक्षक हूँ तृतीय गुरु मातृदेव भव पितृदेव हव आचार्य देव हव चतुर्थ हूँ अतिथि देव एक मोर कहार कारण हूँ मनुष्य अनेक समय जितेबले तार धीरे धीरे बयस बढ़े संसार प्रलोभन माया को देखिले विभिन्न प्रकार प्रलोभन को देखिले से धीरे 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 विचलित हो जाए क्यों उद्देश्य आसी कौन मोर लक्ष्य मु कौन पाई प्रभु मत संसार को पठेले एक भूली जाए जदि आपण पिला को आप विद्यालय को पठेले पिलाटी विद्यालय चाकचक्य
ସାର୍ ମାନଙ୍କର ବସ୍ତ୍ର ପିନ୍ଧିବା, ଅନ୍ୟ ସାଙ୍ଗମାନଙ୍କର ବସ୍ତ୍ର ପିନ୍ଧିବା ଏବଂ ସୁନ୍ଦର ଖାଦ୍ୟ ଖାଇବା ଏଇ ଚକ୍ରରେ ରହିଯାଏ, ପାଠ ନ ପଡ଼େ, ଆପଣ ଆପଣଙ୍କ ପିଲାକୁ ଭଲ ପାଇବେ ତ? ତାହେଲେ ପରମାତ୍ମା ଆମର ପିତାମାତା ସଦୃଶ, ଆମେ କହୁଛେ ନା ତୁମେ ମାତା ଚ ପିତା ତୁମେ, ଯେଉଁ ପରମାତ୍ମା ଆମକୁ ପଠାଇଛନ୍ତି ଆମେ ସଂସାର ଭିତରେ ରହି ତାଙ୍କର ନିର୍ଦ୍ଦେଶକୁ ନ ମାନି ନିଜର ଭୋଗ ବିଳାସରେ ଯେତେବେଳେ ଆମେ ଅତ୍ୟଧିକ ମାତ୍ରାରେ ଯୁକ୍ତ ହେଉଛୁ, ଆମର ପିତା ପରମାତ୍ମା ଆମକୁ ଭଲ ପାଉଥିବେ ତ? କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି, ଯଦି ମୁଁ ମୋ ପୁଅ ଝିଅକୁ ଭଲ ପାଉନି, ଯେଉଁ ଲକ୍ଷ୍ୟରେ ବିଦ୍ୟାଳୟ ପଠାଇଥିଲି ପାଠ ନ ପଢ଼ି ବଦମାସ କଲେ ମୋ ପିଲାକୁ ଭଲ ପାଉଛି ମୁଁ, ତାହେଲେ ଈଶ୍ୱର ମୋତେ ଯେଉଁ ଲକ୍ଷ୍ୟରେ ପଠାଇଥିଲେ ମୁଁ ସେ ଲକ୍ଷ୍ୟରେ ନାହିଁ ବୋଲି ଈଶ୍ୱର ମୋତେ ଭଲ ପାଉଥିବେ ତ? ଈଶ୍ୱରଙ୍କ ପ୍ରିୟ ପାଇଁ କାର୍ଯ୍ୟ କରିବି ନା ସଂସାର ପ୍ରିୟ ପାଇଁ କାର୍ଯ୍ୟ କରିବି? ଏହି କଥାକୁ ଆମେ ଏକ ଆଖ୍ୟାୟିକା ମାଧ୍ୟମରେ ବୁଝିବା। ଜଣେ ବିଶ୍ୱସ୍ତ ଲୋକଟିଏ, ଜଣେ ରାଜାଙ୍କର ବିଶ୍ୱସ୍ତ ଲୋକମାନେ ସବୁଠାରୁ ବିଶ୍ୱସ୍ତ, ଅର୍ଥ ଚରିତ୍ରବତ୍ତାରେ ଯେମିତି ବିଶ୍ୱସ୍ତ, ଧନ ପ୍ରୟୋଗରେ ସେମିତି ବିଶ୍ୱସ୍ତ, କର୍ମ କରିବାରେ ମଧ୍ୟ ବିଶ୍ୱସ୍ତ। ତାକୁ ଯେଉଁ କାର୍ଯ୍ୟ ତୁମେ ଦେବ ସେକୁ ନିଷ୍ଠାର ସହିତ ସେ କରେ, କେବେ ସେ ମାଲିକକୁ ଅସନ୍ତୁଷ୍ଟ କଲାଭଳି କାର୍ଯ୍ୟ କରେ ନାହିଁ। ଶେଷରେ ଧୀରେ ଧୀରେ ସିଏ ମାଳି କାମ କରୁଥିଲା ପରେ ପରେ ରାଜା ଏତେ ଖୁସି ହେଲେ ଯେ ତାକୁ ନିଜର ବ୍ୟକ୍ତିଗତ ସେବା କରିବା ପାଇଁ ରଖିଲେ, ଏବଂ ବ୍ୟକ୍ତିଗତ ସେବାକୁ ଏତେ ସୁନ୍ଦର ଭାବରେ ସେ ଲୋକ କଲା ଯେ ବୈଦ୍ୟମାନଙ୍କ ପରି ମଧ୍ୟ ତାଙ୍କର ଔଷଧ ଖାଇ ଖୁଆଇବା ଠାରୁ ଆରମ୍ଭ କରି ପାଦ ସେବା କରିବା, ବସ୍ତ୍ର ସଫା କରିବା, ଏମିତି ଅନେକ ଜିନିଷ ତାଙ୍କର ଜଣେ ବ୍ୟକ୍ତିଗତ ଲୋକ ଭଳି ତାଙ୍କର ସେବା ଶୁଶ୍ରୂଷା କଲେ। ଅନ୍ତିମ ସମୟ ନୁହେଁ, ବାର୍ଦ୍ଧକ୍ୟ ଅବସ୍ଥାରେ ମନୁଷ୍ୟ ଅନ୍ୟର ସହାୟତା ଖୋଜେ, ଯୁବକ ଅବସ୍ଥାରେ ଯେମିତି ହେଲେ ଚଳିଯିବ, ବାଳକ ଅବସ୍ଥା ତ ଧାଁ ଦୌଡ଼ କରିବାର ବେଳ, ସେତେବେଳେ କାହାରି ଆବଶ୍ୟକତା ପଡ଼େନି, କିନ୍ତୁ ଦିନେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ ନା ନାହିଁ? ବାର୍ଦ୍ଧକ୍ୟ ଅବସ୍ଥାରେ ମଣିଷ ଅନ୍ୟର ଆଶ୍ରୟ ଖୋଜେ, କିନ୍ତୁ ଧନ୍ୟ କହିବା ଏ ସମାଜକୁ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଆମେ ଅନ୍ୟର ସାହାଯ୍ୟ ଖୋଜନ୍ତି ସେତେବେଳେ ଆମକୁ ସାହାଯ୍ୟ କରିବା ଲୋକ ଆମ ପାଖରେ ନଥାନ୍ତି, ଯଦି ବି ଥାଆନ୍ତି ତାଙ୍କୁ ବୁଢ଼ାବୁଢ଼ୀ ଭଲ ଲାଗେନି, କ'ଣ ବୁଝୁଛନ୍ତି ତ? ତାଙ୍କୁ ବୁଢ଼ାବୁଢ଼ି ଭଲ ଲାଗେନି, କାହିଁକି କ'ଣ କରନ୍ତି କ'ଣ ତାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ନ୍ତି, କାହିଁକିନା ଏଇସବୁ ବୁଝିବେ। ବୃଦ୍ଧାଶ୍ରମରେ ଦରିଦ୍ର ଲୋକମାନଙ୍କର ବାପା ମା' ମିଳନ୍ତି ନାହିଁ, ଧନୀ ଲୋକଙ୍କର ବାପା ମା' ମିଳନ୍ତି। ଅନାଥାଶ୍ରମରେ ଦରିଦ୍ରମାନଙ୍କର ପିଲା ମିଳନ୍ତି, କାହିଁକି ନା ସେମାନେ ପିଲାକୁ ବଞ୍ଚେଇ ପାରନ୍ତି ନାହିଁ। ଯେତେବେଳେ ସହାୟତା ମିଳିବା କଥା ସେତେବେଳେ ସହାୟତା ନ ମିଳିଲେ ଜୀବନଟାକୁ ଧିକ୍ ଲାଗେ। ଯେଉଁମାନଙ୍କ ପାଇଁ ଏତେ ପରିଶ୍ରମ କଲି ସେମାନେ ମୋର ମୃତ୍ୟୁ ସମୟରେ, ମୋର ଦୁଃଖ ସମୟରେ ମୋ ପାଖରେ ବସିକି ଆହାପଦେ କହିବା, ପାଦ ସ୍ପର୍ଶ କରିବା କି ମୋତେ ଟିକିଏ ଖାଇବାକୁ ଦେବା ପାଇଁ, ମୋ ପାଖରେ ନା ପୁଅ ଅଛି ନା ବୋଉ ଅଛି ନା କିଏ ଅଛି, ସେମାନେ ତାଙ୍କ ଧନ ରୋଜଗାର କରିବାରେ ବ୍ୟସ୍ତ। ଏଇଭଳି ଏକ ଯନ୍ତ୍ରଣା ସମୟରେ ରାଜାଙ୍କର ପ୍ରିୟ ପାତ୍ର ସେବା କରୁଥିବା ସେ ବ୍ୟକ୍ତିଟିକୁ ରାଜା ତାଙ୍କ ସ୍ୱର୍ଣ୍ଣ ଭଣ୍ଡାର ଭିତରେ ଅତ୍ୟନ୍ତ ମୂଲ୍ୟବାନ ହୀରାଟି ରଖିଥିଲେ। ସେ ମୂଲ୍ୟବାନ ହୀରାଟିକୁ ତାକୁ ଦେଇ କହିଲେ, କହିଲେ ଦେଖ ବାପା, ମୁଁ ତୋତେ ଗୋଟେ ଜିନିଷ ଦେଉଛି, ଏଇ ଦ୍ରବ୍ୟଟିକୁ ତୁ ରଖିଥିବୁ, ତୋ ଘରକୁ ନେବୁ, କିନ୍ତୁ ଗୋଟିଏ କାମ କରିବୁ, ଏକ ସାଧାରଣ କାମରେ ବିନିଯୋଗ କରିବୁନି। ଅତ୍ୟଧିକ ମାତ୍ରାରେ ଯେତେବେଳେ ଜୀବନରେ କଷ୍ଟ ପାଇବୁ, ଯେତେବେଳେ ଆଉ କିଛି ତୋ ପାଖରେ ବିକଳ୍ପ ବ୍ୟବସ୍ଥା ନଥିବ, ମାନେ କୌଣସି ପ୍ରକାରେ ଅର୍ଥ ଆଣିବାର ବିକଳ୍ପ ବ୍ୟବସ୍ଥା ନଥିବ, ତୁ ଏଇଠିକୁ ଶେଷରେ ପ୍ରୟୋଗ କରିବୁ, କିନ୍ତୁ କୌଣସି ବିକଳ୍ପ ବ୍ୟବସ୍ଥା ଥିବା ପର୍ଯ୍ୟନ୍ତ ଏକୁ ପ୍ରୟୋଗ କରିବୁ ନାହୁଁ। ଗୋଟିଏ ହୀରାଟିଏ ଗୋଟିଏ ତାକୁ ଦାନ କରିଥିଲେ। ସିଏ ଦରିଦ୍ର ଲୋକ, ସଚ୍ଚୋଟ ଲୋକ, ସେ ତା ଘରକୁ ନେଲା, ତା'ର ପତ୍ନୀକୁ କହିଲା, ରାଜା ଖୁସି ହେଇ ମୋତେ ଏଇ ଜିନିଷଟି ଦେଇଛନ୍ତି, ଆଉ ଏଇ ସର୍ତ୍ତ ଦେଇଛନ୍ତି, ଅତ୍ୟନ୍ତ ମୂଲ୍ୟବାନ ଜିନିଷ, ତାକୁ ସବୁବେଳେ କେଉଁ ବାରମ୍ବାର ଏହାକୁ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ, ଯେତେବେଳେ ଅତି ବିପଦ ପଡ଼ିବ ସେତେବେଳେ ଏହାକୁ ତୁ ପ୍ରୟୋଗ କରିବ, ପ୍ରୟୋଗ କଲେ ତୁମର ଦାରିଦ୍ର୍ୟ ନଷ୍ଟ ହେବ ଏବଂ ତୁମର ଯାହା ଆବଶ୍ୟକତା ନିଶ୍ଚିତ ପୂରଣ ହୋଇପାରିବ। କିଛିଦିନ ପରେ ରାଜାଙ୍କର ସେବା କରୁ କରୁ ରାଜାଙ୍କର ଦେହାନ୍ତ ହେଲା। ରାଜାଙ୍କର ଦେହାନ୍ତ ପରେ ତାଙ୍କର ପୁତ୍ରମାନେ, ରାଜାଙ୍କର ପୁତ୍ର ଯିଏ ଯୁବରାଜ ହେଲେ, ସେଇ ବ୍ୟକ୍ତିକୁ ଏତେ ଶ୍ରଦ୍ଧା କଲେ ନାହିଁ। ଗୋଟେଟି ଘରକୁ ଆସିଲା, ରାଜାଙ୍କର ପରିବେଶ, ଘରର ପରିବେଶ ଭିତରେ ସିଏ ବି ରୋଗାକ୍ରାନ୍ତ ହେଲା। କିଛି ଦିନ ପରେ ସେ ବ୍ୟକ୍ତିର ମଧ୍ୟ ଦେହାନ୍ତ ହୋଇଗଲା। ଘରେ ରହିଲେ କିଏ? ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ପୁତ୍ର। ପୁତ୍ରଟି ପାଠ ପଢ଼ିବାକୁ ଯାଏ, ବିଭିନ୍ନ ପ୍ରକାର ଯେଉଁ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ଭିତରେ ମିଳେ ମିଶେ, କିନ୍ତୁ ଭଗବାନଙ୍କର ମାନେ ଅଭିଶାପ ହଉ ଦଣ୍ଡ ହଉ, ସେ ପିଲାଟିକୁ ଯେ କିଛି କୁସଙ୍ଗମାନଙ୍କ ପାଖରେ ପଢ଼ି ଆଉ ପାଠ ଅଧିକ ପଢ଼ିଲା ନାହିଁ, ବ୍ୟବସାୟ କରିବାକୁ ଚେଷ୍ଟା କଲା। ବ୍ୟବସାୟରେ ମଧ୍ୟ ସେ କୁସଙ୍ଗୀମାନେ ଆସି କ'ଣ କଲେ ନା, ତା ପାଖରୁ ବିଭିନ୍ନ ପ୍ରକାର ମିଠା ମିଠା କଥା କହି ତା'ର ଧନ ସମ୍ପତ୍ତିକୁ ଲୁଟ୍ କଲେ। ଭଗବାନ ଯାହାକୁ ଦଣ୍ଡ ଦେବାକୁ ଚାହାନ୍ତି ନିଜେ ଆସିକି ବାଡ଼ିରେ ପିଟନ୍ତି ନାହିଁ, କିମ୍ବା ତା ଚୁଟି ଟାଣନ୍ତି ନାହିଁ, କି ତା ଘର ପୋଡ଼ି ଦିଅନ୍ତି ନାହିଁ। ଭଗବାନ ଦଣ୍ଡ ଦେଲେ କ'ଣ କଲେ ଜାଣିଛନ୍ତି?
बुद्धिम तस्या प्रकर्षंती शोभा चिनानी पश्यति। जस्मै देवा प्रयच्छन्ति पुरुषाय पराभवम्। भगवान जहाँ को दंड देवाक चाहती, भगवान जहाँ को कष्ट देवाक चाहती कौन करती ना बुद्धिम तस्या प्रकर्षंती, ता पाखरे थिबा बुद्धिटिकु नै जानती। बुद्धि नेले से कौन करे ना जत्ते निम्न काम ताको भल लागे। शोभा चिनानी पश्यति, जत्ते भूल काम जत्ते निम्न काम ताको भल लागे। जो माने वर्तमान मद्यपान करुछंती, निशाग्रस्त होउछंती, पितामाता प्रति श्रद्धा करूनाहांती, गुरुजन मानकु भक्ति करूनाहांती, तांको भाविब ईश्वरीय दंड पड़गलाणी। पिलाटी जत्ते प्रकार कार्य करिबाकु गला, जो दुष्ट संग माने, दुष्ट संगति जैसे संग ऐसे रंग, दुष्ट संगति मनुष्य को क्यों स्तर को निए से देखिला। किंतु माँ जहाँ भी कौन कर गोटे मात्र पुत्र, समस्त प्रकार जिते निराश है, संपत्ति बिक्री कर व्यवसाय कला वाणिज्य कला सब नष्ट करदेला। शेषे माँ कहला देख मो पाखे तो ना आज संपत्ति अच्छी ना संबल अच्छी, तू मध्य किसी जीवन में जौवन अवस्था मध्य किसी रोजगार कर पार् ना, तेणु तो बापा मत गोटे शेष सतक दे जाइए। राजा तक प्रीत ही ये पदार्थटी कही समस्त प्रकार विकल्प जिते बड़े नष्ट यू प्रयोग कर नहीं जाए बजार को जा पचारू ये कौन मत खाली कही गोटे मूल्यवान पदार्थ यार मूल्य केते हो मु जानी नहीं, या द्वारा आमर दारिद्र्य केते विनाश हो एक भी मु जानी नहीं, तू नहीं जा बजार रे बिक्री कर देबो, जदि किसी अर्थ मिले से व्यवसाय कर वाणिज्य कर जहाँ किसी कर मुँ कौन करी नहीं जा। ये बजार को गला दुष्ट सांग माने से देखिले दुष्ट सांग माने आउ सांगरे नाहंती, काहेकी दुखरे थिला बेले दुष्ट सांग मिलंती ना भलरे थिला बेले आसंती। संपद बेले सर्वे सखा विपदे न दिंती देखा, तुम्हें भल थिबा पर्यंत सांग माने आसंती तुम घर खाती पियंती जाती, तुम्हें दुखरे पड़िले विभिन्न कामर आल देखे कहते समय नाई, कारण तुम्हें ताप समय दे कौन कर दुष्ट सांग माने से नहांती विपद समय रे। ये बजार को गला जा गोटे भाविला गोटे परियावाला को पचारे, गोटे परियावाला को पचारा कहला यार मूल्य के सी भी कौन जाणी माने माने जदि जी जहाँ कथा को जाणी नहीं ता पाखे से पदार्थ पहुँचे से तार कौन मूल्य बुझे। से कहला निहाती जदि आसीचु जड़े भल लोकर पुओटे तू तो पर संबंध में जाचु यू दे जादी पारू कि पर जा कहला। मो माँ कहला ये गोटे अमूल्य पदार्थ मुटा को गोटे पर मूल्य देवी टी विचार आसा से आगे गला आउ गोटे दोकानी पचारा से कहला हाँ शहे दुईश हम जदि पारू नहीं जा। से कहे ना मो माँ कही अमूल्य संपत्ति शहे दुईश केमी हे पुणी आग को गला जा गोटे सुनारी दुकान में पहुँचला। गोटे सुनारी दुकान देखला सुनारी जदिव चिन्ही पार्चे कि प्रकृत तार मूल्य को जापार नहीं। से कहला लक्षे पखापाखी टाँह हम जदि लक्ष ट पार्चु नहीं जा। से कहला जी मत दस टा कोड़े टाँग कहला लक्षे पर्यंत कहले ना याठ निश्चित कितनी अधिक हम कहीं यार मूल्य मत निश्चित अधिक हम मन भितर एक द्वंद्व सृष्टि जीक कौतल भी सृष्टि फिर गोटे उपयुक्त बेपारी पाखे पहुँचला जार विशाल सुना दुकान अच्छा विभिन्न प्रकार सपिंग मल अच्छी विभिन्न प्रकार पदार्थर ज्ञान मान दुकान अच्छी बजार में संपूर्ण से जो मुख्य नगर में तीन टी मुख्य विपणी मान मुख्य दुकान तार अच्छे गोटे हूँ सुना रूपार दुकान गोटे हूँ सुना रूपा सहित समस्त प्रकार पदार्थ आजिकल जमी सपिंग मल्ले सब पदार्थ मिलूँ। तृतीय गोटी अच्छी जोठी सब प्रकार मनोरंजन सहित सब पदार्थ मिलूँ माने सिनेमा देखिहब नृत्य देखिहब सब प्रकार खाद्य पदार्थ खाइब गीत बाद्य सब करवा सहित पदार्थ किणिक आसीहब तीन टा बड़ बड़ दुकान अच्छे बुझे से दुकानी पाखे जा पहुँचला कह आजा यही जिनसटा मुते मूल्य बहुत लोग बहु प्रकार मूल्य कहले यार उपयुक्त मूल्य केत टे दयाक जदि आप मूल्य कहते मुझा मूल्य को निति देखीदे से हीरा को सांगे सांगे कहला तुम्हें हीरा कौट पाइल एभली जिनसटा को तुम्हें कौटू पाइल मैंने सन्देह प्रकट कला चोरी कर कौन कर राजबाटू आनी कहीं राजबाटे हीरा था। से कहला तुम्हें कौट आ मो बापा मो माँ को देते पाखर आनी से पचारे कहले मो तुम्हें कहार पु बापा ना कहला बापा ना कहला कहला ना ये पिला चोरी करवा पिला कहना तार बापार जो चरित्र थिला बापार चरित्र को लक्ष्य कर सुनारी कहला ये चोरी सुना नुह कारण ये बापा ठार् आनी पदार्थर सुना से गले प्रथम दुकान कहले देख कहले तू जो हीरा आनीचु तार मूल्य जाचु कहला मुझे जानी आजा
କହିଲା ମୋର ସମସ୍ତ ସମ୍ପତ୍ତି ଯାହା ଯଦି ବିକ୍ରି କରାଯିବ ଇଏ ସୁନା ଇଏ ହୀରାର ମୂଲ୍ୟ ତା'ଠାରୁ ଅଧିକା ହେବ। ଲୋକଟା ଆଶ୍ଚର୍ଯ୍ୟ ହେଲା, ଏଡ଼େ ବଡ଼ ଧନୀ, ସମଗ୍ର ନଗର ଭିତରେ ଯାହାର ବିଶାଳ ଦୋକାନ, ବିଶାଳ ପ୍ରକାର ବ୍ୟବସାୟ, ତା'ର ସିଏ କହୁଛି ମୋର ସମସ୍ତ ସମ୍ପତ୍ତିକୁ ବିକ୍ରି କରିଦେଲେ ମଧ୍ୟ ଇଏ ହୀରାର ମୂଲ୍ୟ ସହିତ ସମାନ ହେବ ନାହିଁ, ହୀରାର ମୂଲ୍ୟ ଅଧିକ ହେବ। କିନ୍ତୁ ଗୋଟିଏ ସର୍ତ୍ତ ମୁଁ ତୋତେ କହୁଛି, ମୋର ତିନିଟା ଦୋକାନ ଅଛି, ଗୋଟେ ସୁନା ଦୋକାନ ଅଛି, ଗୋଟେ ମାର୍କେଟ ମାନେ କମ୍ପ୍ଲେକ୍ସ ଭରି ଭିତରେ ବିଭିନ୍ନ ପ୍ରକାର ଯେମିତି ବ୍ୟବସ୍ଥା ଥିବା ସବୁ ପ୍ରକାର ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରିଛି, ଆଉ ଗୋଟେ ଜାଗାରେ ସବୁ ପ୍ରକାର ମନୋରଞ୍ଜନ ସହିତ ଅଛି। ମୁଁ ତିନିଟା ସ୍ଥାନକୁ ତୋତେ ପଠାଉଛି। ପ୍ରଥମ ଜାଗାକୁ ଯିବୁ, ସେଠି 15 ମିନିଟ୍ ଭିତରେ ଯେତେ ଜିନିଷ ଏଇ ଥଳିରେ, ତାକୁ ଗୋଟେ ତିନିଟା ବ୍ୟାଗ୍ ଦେଲା, ଯେତେ ଜିନିଷ ଏଇ ଥଳିରେ ମାନେ ଯେଉଁ ବ୍ୟାଗ୍ରେ ରଖିବୁ, ଥଳିରେ ପୂର୍ଣ୍ଣ କରିଥିବା ଜିନିଷଟା ତୋର, ତୁ ଯାହା ନେଇପାରିବୁ। କିନ୍ତୁ ଗୋଟିଏ ସର୍ତ୍ତ 15 ମିନିଟ୍, 15 ମିନିଟ୍ରୁ 16 ମିନିଟ୍ ହେଲେ ମୋ ଲୋକ ଅଛନ୍ତି ତୋତେ ବାହାର କରିଦେବେ। ଦ୍ୱିତୀୟ ଦୋକାନକୁ ଯିବୁ, 25 ମିନିଟ୍ ସମୟ ଦିଆଗଲା, ତୁ ଯେତେ ପଦାର୍ଥ ଏ ବସ୍ତା, ତାକୁ ତା'ଠାରୁ ଗୋଟେ ବଡ଼ ବ୍ୟାଗ୍ ଦେଲେ, କହିଲେ ଯେତେ ପଦାର୍ଥ ଏ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେବୁ ସେ ପଦାର୍ଥ ତୋର। ତୁ ସୁନା ନେଇପାରୁ, ରୂପା ନେଇପାରୁ, ହାର ନେଇପାରୁ, ଅଳଙ୍କାର ନେଇପାରୁ, ଯା ନବୁ ନେ। ତୃତୀୟ ଦୋକାନକୁ ଯିବୁ, 60 ମିନିଟ୍, ବୁଝୁଛନ୍ତି ତ, ପ୍ରଥମ ହେଲା 15 ମିନିଟ୍, ଦ୍ୱିତୀୟ ହେଲା 25 ମିନିଟ୍, ତୃତୀୟଟା ହେଲା 60 ମିନିଟ୍, ମାନେ ଘଣ୍ଟାଟେ। କିନ୍ତୁ ସବୁବେଳେ ତୋ ସାଙ୍ଗରେ ଗୋଟେ ଲୋକ ଯିବ, ଘଣ୍ଟା ଦେଖୁଥିବ, ଯଦି ଘଣ୍ଟା ସମାପ୍ତ ହେବା ବେଳକୁ ତୋତେ ଟାଣିକି ବାହାର କରିଦେବ, ଯେତିକି ପୁରେଇଥିବୁ ସେତିକି ନେଇଯିବୁ। ଇଏ କଲା ୟାଠାରୁ ମୁଁ ଆଉ ସୁବିଧା ଅଛି, ୟାର ବିଶାଳ ଦୋକାନ, ମୁଁ ଯେତେ ଯାହା ବ୍ୟାଗ୍ରେ ପୁରେଇବି ସବୁ ତ ନେଇକି ଯିବି ଆଉ କ'ଣ। ଗଲା ପ୍ରଥମ ଦୋକାନକୁ, ପ୍ରଥମ ଦୋକାନକୁ ଦେଖିଲା, କହିଲା ବଢ଼ିଆ ସୁନ୍ଦର କେସ୍ରେ ସବୁ ସୁନା ରୂପା ସଜା ହେଇଛି, ମାନେ କାନଫୁଲ ସଜା ହେଇଛି, ମୁଦି ସଜା ଯାଇଛି, ହାର ସଜା ଯାଇଛି, ବଡ଼ ମାନେ ଯେଉଁ ତାର ଯେଉଁ ଘରର ଯେଉଁ ମାନେ କରିଛି ଜୁଏଲାରୀ ଦୋକାନ, ସେଇ ଯେଉଁ ଅଳଙ୍କାର ଦୋକାନର ସଜା ସଜାଟା ବଡ଼ ବଢ଼ିଆ ହେଇଛି। ଚାରିଆଡ଼କୁ ଦେଖିଲା, ବଡ଼ ସୁନ୍ଦର ସୁନ୍ଦର ଦର୍ପଣ ଲାଗିଛି, ବିକ୍ରି ଗୁଡ଼ା ସୁନ୍ଦର ହେଇଛି, ବାକ୍ସ ଗୁଡ଼ା ବଡ଼ ସୁନ୍ଦର ହେଇଛି। ଏହାକୁ ତ ଦେଖୁ ଦେଖୁ 12 ମିନିଟ୍ ଗଲାଣି, ଏ ଲୋକ ତାକୁ କହିଲେଣି, କହିଲେ ଆଜ୍ଞା 12 ମିନିଟ୍ ଗଲାଣି, ଆଉ 3 ମିନିଟ୍ ବାକି ଅଛି। କାଲି କାହିଁ ପାଟି କରୁଛୁ, ମୁଁ ଟିକେ ଦେଖିଦିଏ ଭଲରେ, ଯେଉଁଟା ଦରକାର ହେବ ସେଇଟା ନେବି ନା କ'ଣ କରିବି। ଏ ଦେଖୁଛି ତ ଗୋଟେ ଦେଖୁ ଦେଖୁ 15 ମିନିଟ୍ ହେଇଗଲାଣି, ସେ ତାକୁ ଧରିକି ଟାଣି ଆଣିକି ବାହାର କରିଦେଲେ, ବ୍ୟାଗ୍ ସହ ବାହାର କଲେ, କହିଲେ ସମୟ ବଢ଼ିଗଲା ଆସ। ସେ ଲୋକଟା ଭାବିଲା ଯାହା ଗୋଟେ ଦୋକାନ ଗଲାଣି ଗଲାଣି, ଆଉ ଗୋଟେ ଦ୍ୱିତୀୟ ଦୋକାନକୁ ଯାଏ, ଦ୍ୱିତୀୟ ଦୋକାନକୁ ଗଲା, ଦେଖିଲା ବିଶାଳ ଏକ ସପିଙ୍ଗ ମଲ୍, ସେଥିରେ ଭିତରେ କ'ଣ ନାହିଁ, ସେଥିରେ ଡ୍ରେସ୍ ଅଛି, ପୋଷାକ ଅଛି, ସୁନା ଅଛି, ରୂପା ଅଛି, ଖାଦ୍ୟ ଅଛି, ପଦାର୍ଥ ଅଛି, ଡାଲି ଚାଉଳ, କ'ଣ ନ ମିଳୁଛି ସେଠି। ସିଏ କହିଲା ଆଜ୍ଞା କ'ଣ କ'ଣ ମିଳୁଛି ମୁଁ ଟିକେ ଦେଖେ, 25 ମିନିଟ୍ ତ ସମୟ ଅଛି, ଅସୁବିଧା କ'ଣ ହେବ। ଗଲା ଏଥିରୁ ମୂଳରୁ ବୁଲିବା ଆରମ୍ଭ କଲା, ଦେଖିଲା ସୁନା ବି ଅଛି, ରୂପା ଅଛି, ଆଳୁ ଅଛି, ବାଇଗଣ ଅଛି, ପରିବା ଅଛି, ଡାଲି ଚାଉଳ ତେଲ ଲୋକ ସାରୁ ଆରମ୍ଭ କରିକି ଡ୍ରେସ୍ ପୋଷାକ ସବୁ ଅଛି। ଏମୁଣ୍ଡରୁ ସେମୁଣ୍ଡ ଆଗେ ବୁଲିଲା, ବୁଲୁ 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 20 ମିନିଟ୍ ପଳେଇଲାଣି। ତାକୁ ସେ ଲୋକଟା କହିଲା ଭାଇ 20 ମିନିଟ୍ ପଳେଇଲି ନା, 5 ମିନିଟ୍ ମାତ୍ର ଅଛି, 5 ମିନିଟ୍ ଅଛି, କାହିଁ ବ୍ୟସ୍ତ ହେଉଛି। ମୁଁ ସାର୍ ଦେଖିଲା ପରେ ବାଛିବି ନା କେମିତି କ'ଣ କରିବି, ମୁଁ ଦେଖେ କେଉଁଟା ମୂଲ୍ୟବାନ ଅଛି, ତା'ର ଦେଖୁଛି ତ ଆଉ କ'ଣ। ଦେଖି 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 ଆସିକି ପୁଣି ମୂଳ ପଦାର୍ଥ ଖାଇ ପହଞ୍ଚିଲେ ତ ତା'ପରେ ଜିନିଷଟା ଉଠେଇବ, ସେତେବେଳକୁ 24 ମିନିଟ୍ ଅଧେ। ଖୋଜିଲା ବେଳକୁ ଧରିଛୁ ଗୋଟେ ଜିନିଷକୁ ଧରିବାକୁ ଯାଉଛି, ଯାହା ଧରିଲା ସେ ଦୁଃଖରେ ଦେଖିଲା ବେଳକୁ କ'ଣ, ସେ ଯେଉଁ ଜିନିଷକୁ ଧରିଲା ତାକୁ ନେବା ଯାହା ନ ନେବା ସେ, କାରଣ ଯେତିକି ଅପ ମାନେ ସବୁଠାରୁ କମ୍ ଦାମୀ ଓ ଯେଉଁଟା ଅନାବଶ୍ୟକ ପଦାର୍ଥକୁ ଧରିଛି। କହିଲା ଗାହାତ ଗଲାଣି ଗଲାଣି, ଇଏ ଲୋକ ଟାଣି ଆଣିଲା, କହିଲା 25 ମିନିଟ୍ ପଳେଇଲାଣି ଆସନ୍ତୁ, ଘଣ୍ଟାକୁ ଦେଖେଇଦେଲା, ଟାଣିକି ନେଇ ପଳେଇ ଆସିଲା। ଗଲା ଗଲା 15 ବି ଗଲା, 25 ବି ଗଲା, ରହିଲା 60। ଠିକ୍ ଅଛି, 60 ଷାଠିଏଟାକୁ ଠିକ୍ ଭାବରେ ପ୍ରୟୋଗ କରିବି, ଏଥର ଆଉ ଠକିବାର ନାହିଁ। ବିରାଟ ଏକ ତାକୁ ଦିଆଗଲା ବସ୍ତା ଭଳି ଗୋଟେ ଜିନିଷ, କହିଲା ଦେଖ ଇଆ ହେଉଛି 60 ମିନିଟ୍, ସଂଗ୍ରହ କରିବୁ, ଯେତେ ପଦାର୍ଥ ପାଇବୁ ନେଇକି ଯିବୁ ସେ ପଦାର୍ଥ ତୋର, ସେଥିରେ ସୁନା ଅଛି, ରୂପା ଅଛି, ଆୟ ଅଳଙ୍କାର ଅଛି, ସବୁକିଛି ପଦାର୍ଥ ଅଛି, ଏବଂ ଖାଦ୍ୟ ପଦାର୍ଥ ଅଛି, ସବୁକିଛି ଅଛି, ଏବଂ ସେଠି ଜାଣିଛ ନୃତ୍ୟ ଗୀତ ମନୋରଞ୍ଜନ ସୁନ୍ଦର ଅଛି, ତୁ ସେଠି ଯିବୁ। ଇଏ ପ୍ରଥମେ ପଶିଲା, କହିଲା ଦେଖିଲା ବେଳକୁ ବଢ଼ିଆ ଗୀତ ନଚା ନାଚୁଛନ୍ତି, ସିନେମା ହଲ୍ରେ ବଢ଼ିଆ ନାଚ ହେଉଛି, ସିନେମା ହଲ୍ ଭଳିଆ ସିନେମା ପଡ଼ିଛି, ଆଗେ ଟିକେ ଯାଇକି ସେଠି ବସିକି ଟିକେ ସିନେମା ଦେଖିଦେଲା, ତା'ପରେ ସେଠୁ ବାହାରି ଆସିଲା, ଦେଖିଲା ତା'ପରେ ଦେଖିଲା ଗୋଟେ ନର୍ତ୍ତକୀ ସୁନ୍ଦର ଭାବରେ ନାଚୁଛି, ବଡ଼ ଗୀତ ବାଜୁଛି, ସଙ୍ଗୀତ ବାଜୁଛି, ବଡ଼ ସୁନ୍ଦର ଭାବରେ ନାଚୁଛି, ସେଠି ବସିଲା। ସେଠୁ ବସିଲା ପରେ ଦେଖିଲା ଲୋକ ବଢ଼ିଆ ଚାଟ୍ ଫାଟ୍ ସବୁ ଖାଉଛନ୍ତି, ବଡ଼ ସୁନ୍ଦର ଭାବରେ ଗୁପଚୁପ ବଡ଼ ଖାଦ୍ୟ ଖାଉଛନ୍ତି, କହିଲା ଟିକେ ଖାଇଦିଏ 60 ମିନିଟ୍ ତ କ'ଣ ଅଛି। ତା'ପରେ ଖାଇକି ଦେଖିଲା ଜିନିଷପତ୍ର କ'ଣ ଅଛି, ଜିନିଷପତ୍ର ଖୋଜୁ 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 55 ମିନିଟ୍ ହେଇଗଲାଣି, ଆଉ ବ୍ୟାଗ୍ଟା ସେମିତି ହାତରେ ଧରିଛି ଆଉ କ'ଣ, ତାକୁ ଇଗଲେ ରହି କ'ଣ ସଂଗ୍ରହ କରୁଛୁ କର ଶୀଘ୍ର। କହିଲା ରହ ମୁଁ ଟିକିଏ ଖାଲି ଆଗପଟ ବୁଲି ଆସେ, ଯାହା ମିଳିବ ସଂଗ୍ରହ କରିକି ଆଣିବେ ଆଉ କ'ଣ। ବୁଲିଲା ପୂର୍ବରୁ ସମାପ୍ତ 60 ମିନିଟ୍ ବି ଶେଷ, ଲୋକଟାକୁ ଟାଣି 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 ଆଣିକି ବାହାରୁ ବାହାର କଲା, ସେତେବେଳେ ଯେଉଁ କର୍ମଚାରୀମାନେ ବି ବିରକ୍ତ ହେଲେଣି, କହିଲେ ଏଭଳି ଅଯୋଗ୍ୟ ମଣିଷ ଦୁନିଆରେ ଥାଆନ୍ତି, ମାଲିକ ତାକୁ କହିଲେ ତତେ ତୁ ଯାହା ଦରକାର ନେଇଯା, ଇ ଲୋକଟା ଏଡ଼େ ଅଯୋଗ୍ୟ, 15 ମିନିଟ୍ ସମାପ୍ତ କଲା, 25 ମିନିଟ୍ ସମାପ୍ତ କଲା, 60 ମିନିଟ୍ ସମାପ୍ତ କଲା, କିଛି ପାଇଲେନି। ମାଲିକକୁ ସାଙ୍ଗେ ସାଙ୍ଗେ ଖବର ଗଲା,
ଇଏ ଲୋକ ଆଜ୍ଞା ତିନିଟି ଦୋକାନ ଭିତରେ କିଛି ପଦାର୍ଥ ସଂଗ୍ରହ କରିପାରିଲେନି। ମାଲିକ କହିଲେ ଏଭଳିଆ ଅଯୋଗ୍ୟ ଲୋକର ମୁହଁ ଦେଖିବାକୁ ମୁଁ ଚାହେଁନି, ମୋ ପାଖକୁ ତାକୁ ପଠାଉନି, ତାକୁ ଧକ୍କା ମାରିକି ବାହାର କରିଦିଅ, ଏଣେ ହେଡ଼େ ଅଯୋଗ୍ୟ। ମୁଁ ତାକୁ ତିନିଟା ଦୋକାନରେ ତାକୁ ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲି, ସ୍ୱଚ୍ଛନ୍ଦ ଦେଲି, ସ୍ୱତନ୍ତ୍ର ତାକୁ ଅଧିକାର ଦେଲି, ତା ଜୀବନକୁ ସେ ଏହା କଲା। ଲୋକଟି ବାହାରକୁ ଆସି ଅନୁତାପ କରି କହିଲା, ତିନି ତିନିଟା ସୁଯୋଗକୁ ମୁଁ ହରେଇଲି, ମୋ ଜୀବନରେ ଦୁଃଖ ପାଇବିନି ଆଉ କ'ଣ ସୁଖ ପାଇବି। ତାକୁ ଆମେ ଭଲ ମଣିଷ କହିବା ନା ମୂର୍ଖ ମଣିଷ କହିବା? ତାକୁ ଆମେ ଭଲ ମଣିଷ କହିବା ନା ମୂର୍ଖ ମଣିଷ କହିବାରେ? ଆଜ୍ଞା, ମୂର୍ଖ କହିବା। ଓହୋ, କିନ୍ତୁ ଆମ ଉପରେ ସେଇଟା ପକାଇବାନି। ଆମର ପ୍ରଥମ 15 ବର୍ଷ କ'ଣ କଲେ ଆମେ? ଆମ ପ୍ରଥମ 15 ବର୍ଷ କ'ଣ କରିଥିଲେ ରେ? ନା ନା, ପ୍ରଥମ 15 ବର୍ଷ ପିଲାଛୁଆ କଥା ବୁଝିନାହାନ୍ତି, ବାପା ମା' ଯାହା ଦେଲେ ବସିକି ଆନନ୍ଦରେ ଖାଇଲେ, ଏଥିରେ କ'ଣ ଅସୁବିଧା କଥା ଅଛି? ତାପରେ 25 ବର୍ଷ କ'ଣ ହେଲା? ପତି ପତ୍ନୀ ଜୀବନଯାପନ କରି ଆନନ୍ଦରେ ବଞ୍ଚିଲେ, ଦେଖିବା ଖୋଜୁଛେ ତ ଆଉ, ତାପରେ ଭଗବାନ ତ ଖୋଜିବା ଆଉ କ'ଣ, ଭଗବାନ କୁଆଡ଼େ ପଳିଯାଉଛି କି ବୁଝୁଛନ୍ତି ତ? ପରମାତ୍ମା କହିଲେ ଆଉ 60 ବର୍ଷ ଅଛି ରେ, ତତେ ମୁଁ ଆହୁରି 60 ବର୍ଷ ଦେଲି, 15 25 କେତେ ହେଲା? 40। 100 ବର୍ଷର ଆୟୁଷ ରୂପ 40 ଗଲେ କେତେ ରହିଲା? 60। ଆୟୁ ବର୍ଷ ଶତମ ଦୃଣାମ ପରିମିତମ ନିଦ୍ରା ତଦର୍ଧମ ଗତମ, ବୁଝିଲେ? 60 ବର୍ଷର ଆୟୁଷକୁ କିପରି ଭାବରେ ଘର ଦ୍ୱାର ତିଆରି କରିକି ଆମେ ବର୍ତ୍ତମାନ କେବଳ ଭାବୁଛୁ କାଲି କରିବୁ ଧର୍ମ, ପହରଦିନ କରିବୁ ଧର୍ମ, ତାପରେ ଦିନେ କରିବୁ, ପୁଅ ବାହା ହେଇଗଲେ କରିବୁ, ଝିଅ ବାହା ହେଇଗଲେ କରିବୁ, ଚାକିରୁ ରିଟାୟାର୍ଡ଼ ହେଲେ କରିବୁ, ଜୀବନରେ କେବେ ଗଲୁନୁ, ଖାଲି ଦେଖି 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 ଶୂନ୍ୟ ବେଗରେ ଫେରିଲୁ। ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି, ପରମାତ୍ମା ଆମକୁ ସ୍ୱତନ୍ତ୍ର କରିଛନ୍ତି, ସ୍ୱାଧୀନ କରିଛନ୍ତି, ସ୍ୱଚ୍ଛନ୍ଦ କରିଛନ୍ତି। ଆସନ୍ତୁ ଜୀବନରେ ଯେତିକି ପାରିବା ନିଜର ବେଗରେ ଭର୍ତ୍ତି କରିବା, ଅର୍ଥ ନିଜ ଜୀବନରେ ଭଲ ଜିନିଷ ପ୍ରୟୋଗ କରିବା, ଭଲ ଜିନିଷ ସଂଗ୍ରହ କରିବା, ଜୀବନକୁ ଏଭଳି ପ୍ରୟୋଗ କରିବା ସଂସାର ଭିତରେ ପ୍ରକୃତ ସୁଖକୁ ଅନୁଭବ କରିବା, ଭଲ ମଣିଷ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏଇ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମ୍ବ ଅଠାକୁ ଗୋଡ଼ ଫଟା ସ୍ଥାନରେ ଲଗାଇଲେ ପାଦ କୋମଳ ହେବା ସହିତ ଫାଟିଥିବା ସ୍ଥାନ ମଧ୍ୟ ପୂର୍ଣ୍ଣ ହୋଇଯାଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।